ସାଧ୍ୱୀ କ୍ଲାରା ଓ ପବିତ୍ର ପ୍ରସାଦ। ପ୍ରକାଶନ ବାକ୍ୟ ଅଧ୍ୟାୟ 3 ପଦ ସଂଖ୍ୟା 20ରେ କହେ, ଦେଖ ଦ୍ୱାର ନିକଟରେ ମୁଁ ଦଣ୍ଡାୟମାନ ହୋଇ ଆଘାତ କରେ। ଯଦି କେହି ମୋର ସ୍ୱର ଶ୍ରବଣ କରି ତା ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଓ ତାଙ୍କ ସହ ଭୋଜନରେ ବସିବି ଏବଂ ସେ ମୋ ସହିତ ଭୋଜନରେ ବସିବ। ଏହି ବାକ୍ୟ ସାଧ୍ୱୀ କ୍ଲାରାଙ୍କ ୟୁଖାରିଷ୍ଟିକ୍ ଆଧ୍ୟାତ୍ମିକତାର ହୃଦୟ। ୟୁଖାରିଷ୍ଟିକ୍‌ରେ ଖ୍ରୀଷ୍ଟ କେବଳ ଆମକୁ ତାହାଙ୍କର ଶରୀର ଦିଅନ୍ତି ନାହିଁ, ସେ ତାହାଙ୍କର ହୃଦୟ, ଜୀବନ ଓ ପ୍ରେମକୁ ମଧ୍ୟ ଦିଅନ୍ତି। ସାଧ୍ୱୀ କ୍ଲାରା ଗଭୀର ଭାବରେ ବୁଝିଥିଲେ ଯେ ଈଶ୍ୱରଙ୍କ ସ୍ୱଭାବ ହେଉଛି ନିଜକୁ ଦେବା। ସୃଷ୍ଟିରେ ସେ ନିଜର ଶକ୍ତି ଦେଲେ, ଅବତାରରେ ସେ ନିଜର ମାନବିକତାକୁ ଦେଲେ, କ୍ରୁଶରେ ସେ ନିଜର ଜୀବନକୁ ଦେଲେ। ୟୁଖାରିଷ୍ଟିକ୍‌ରେ ସେ ପ୍ରତିଦିନ ନିଜକୁ ଆମକୁ ଦେଉଛନ୍ତି। ସାଧ୍ୱୀ କ୍ଲାରାଙ୍କ ଜୀବନ ଆମକୁ ଶିଖାଏ ଯେ ପବିତ୍ର ପ୍ରସାଦ କେବଳ ଗ୍ରହଣ କରିବାର ବିଷୟ ନୁହେଁ, ଏହା ସହ ବଞ୍ଚିବାର ଆହ୍ୱାନ। ଯେତେବେଳେ ଆମେ ୟୁଖାରିଷ୍ଟିକ୍‌ରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେତେବେଳେ ଆମର ହୃଦୟ ମଧ୍ୟ ଅନ୍ୟମାନଙ୍କ ପାଇଁ ରୁଚି ପରି ଭାଙ୍ଗି ଦେବା ଉଚିତ। ଧନ୍ୟବାଦ।